ରାୟଗଡ଼ାଠାରେ ସଡ଼କ ସୁରକ୍ଷା ସପ୍ତାହ 2024 ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଜିଲ୍ଲାର ସଡ଼କ ସୁରକ୍ଷା ସଚେତନତା ସପ୍ତାହ ପାଳନ ପାଇଁ ଜିଲ୍ଲା ପ୍ରଶାସନିକ ତଥା ଆଞ୍ଚଳିକ ପରିବହନ ସଂସ୍ଥା ରାୟଗଡ଼ା ତରଫରୁ ସପ୍ତାହବ୍ୟାପୀ ଅନୁଷ୍ଠିତ ହେବ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ। ଏହି ଅବସରରେ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଡ଼କ ସୁରକ୍ଷା ସଚେତନତା ପାଇଁ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଜାନୁଆରୀ 1 ତାରିଖରେ ସଡ଼କ ସୁରକ୍ଷା ସଚେତନତା ଏଲ୍ଇଡି ସଂଯୁକ୍ତ ରଥ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ଚନ୍ଦ୍ର ରଇତ, ଜିଲ୍ଲା ମୁଖ୍ୟ ବିକାଶ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ନିହାର ରଞ୍ଜନ କହଁର, ଅନ୍ୟାନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ସ୍ଥାନୀୟ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ପରିସରରୁ ଶୁଭାରମ୍ଭ କରାଯାଇଥିଲା। ଏହି ସଚେତନତା ରଥ ରାୟଗଡ଼ା ସହର, ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ସଚେତନତା ବାର୍ତ୍ତା ପ୍ରଚାର କରିବା ପାଇଁ ପରିକ୍ରମା କରିବ। ଜିଲ୍ଲାର ବିଭିନ୍ନ ଜନଗହଳିପୂର୍ଣ୍ଣ ଛକ, କାର୍ଯ୍ୟାଳୟମାନଙ୍କରେ ଲୋକଙ୍କର ସଚେତନତା ପାଇଁ ବିଭିନ୍ନ ପ୍ରକାରର ସଚେତନ ବାର୍ତ୍ତା ପାଇଁ ଆଞ୍ଚଳିକ ପରିବହନ ବିଭାଗ ତରଫରୁ ବ୍ୟାନର ଓ ଫ୍ଲେକ୍ସ ଲଗାଯିବ। ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ପ୍ରଶାସନ ଓ ଆଞ୍ଚଳିକ ପ୍ରଶାସନ ପରିବହନ ବିଭାଗ ଅଧିକାରୀଙ୍କ ମିଳିତ ଭାବେ ଟ୍ରାଫିକ୍ ସଡ଼କ ସୁରକ୍ଷା ନିୟମ ପାଳନ କରିବା ପାଇଁ କଡ଼ାକଡ଼ି ଭାବେ ଯାନବାହନ ଯାଞ୍ଚ ପ୍ରକ୍ରିୟା ବଳବତ୍ତର ରହିବ। ସରକାରଙ୍କର ସଡ଼କ ସୁରକ୍ଷା ନିୟମ ବିଷୟରେ ଜନସାଧାରଣଙ୍କର ଅବଗତି ନିମନ୍ତେ ଜିଲ୍ଲାରେ କିଭଳି ବ୍ୟାପକ ପ୍ରସାର ପ୍ରଚାର କରାଯାଇପାରିବ, ସେ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ପଦକ୍ଷେପ ନେବେ। ଜିଲ୍ଲାରେ ସଡ଼କ ଦୁର୍ଘଟଣାଟି ଯେପରି କାହାର ମୂଲ୍ୟବାନ ଜୀବନ ହାନି ନ ଘଟେ, ସେଥିପାଇଁ ସମସ୍ତ ସଡ଼କ ସୁରକ୍ଷା ନିୟମ ମାନି ଗାଡ଼ି ଚଲାଇବା ପାଇଁ ପରାମର୍ଶ ଏହି ସଚେତନତା ଜିଲ୍ଲା ପରିକ୍ରମା କରିବ। ଆଜିର ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ପରିବହନ ଅଧିକାରୀ ଶିବଶଙ୍କର ଚୌଧୁରୀ, ମୋଟର ଗାଡ଼ି ନିରୀକ୍ଷକ ରାଜକିଶୋର ବେହେରା, କାର୍ଯ୍ୟାଳୟର କର୍ମଚାରୀ, ପୋଲିସ ଅଧିକାରୀଗଣ ଉପସ୍ଥିତ ଥିଲେ। ସାର୍, ଆଜି ନବବର୍ଷରେ ସଡ଼କ ସୁରକ୍ଷା ଉପରେ କ'ଣ କହିବେ ସାର୍ ଆଜି? ମୋର ନବବର୍ଷ ଉପଲକ୍ଷେ ମୋର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆଉ ଆଜି ଆମର 1 ତାରିଖରୁ ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଏହି ସମୟରେ ଆମେ ବିଭିନ୍ନ ପଦକ୍ଷେପ ନେବୁ, ଯଥା ରାସ୍ତାରେ ଏନଫୋର୍ସମେଣ୍ଟ କରିବା, ସ୍କୁଲ ପିଲାମାନଙ୍କୁ ରୋଡ଼ ସେଫ୍ଟି ବିଷୟରେ ଜ୍ଞାନ ଦେବା, ଏହିସବୁ ବିଷୟରେ ଆମର ମୁଖ୍ୟତଃ କାର୍ଯ୍ୟକ୍ରମ ରହିବ। ଆଉ ଜିଲ୍ଲା ଆରକ୍ଷୀ ମହୋଦୟ, ତାଙ୍କର ବି ପୋଲିସ ଆଉ ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆରଟିଓଙ୍କ ତରଫରୁ ଜଏଣ୍ଟ ଏନଫୋର୍ସମେଣ୍ଟ ଜିଲ୍ଲା ସାରା ଚାଲିବ। ସବୁ ବ୍ଲକ୍ ପ୍ରାୟ କଭର କରିବାକୁ ଆମେ ଲକ୍ଷ୍ୟ ରଖିଛୁ। ଆଉ ଭାବୁଛୁ ତା ଦ୍ୱାରା ଆକ୍ସିଡେଣ୍ଟ କମିଲେ ଦୁର୍ଘଟଣା କମିବ ଆଉ ଲୋକମାନଙ୍କର ଅଶେଷ ଉନ୍ନତି ହେବ ବୋଲି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।